ଆଜି ମୁଁ ଖାସି ପୁଣ୍ଟି କଷା କରୁଛି। ଏଇଟା ଆପଣମାନଙ୍କୁ ଦେଖାଉଛି। ମୁଁ ଆଗରୁ ଏଗୁଡ଼ାକ ସବୁ ବଛା ବଛି କରିଦେଇଛି। କେମିତି କ'ଣ ବଛା ବଛି କରିବାକୁ ପଡ଼ିବ, ଆପଣମାନଙ୍କୁ କହିଦେଉଛି। ପୁଣ୍ଟିଟି ଆଣିଲା ପରେ ତାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ ଗୋଟେ ଡିସ୍ରେ କିଛି ପାଣି ଗରମ କରିଦେବେ। ତା ଦେହରେ ଚୂନ ଟିକେ ପକାଇଦେବେ। ପକାଇଲା ପରେ ଆପଣ କ'ଣ କରିବେ ନା, ସେଇ ପୁଣ୍ଟି ଗୁଡ଼ିକୁ ଛୋଟ ଛୋଟ ପିସ୍ କରିନେବେ। ଛୋଟ ଛୋଟ ପିସ୍ କଲା କରି ତାକୁ ସେଇ ଗରମ ପାଣିରେ ପକାଇଦେବେ ଏବଂ ତାକୁ ଆପଣ ଗ୍ୟାସ୍ ଚୁଲା ହେଉ କିମ୍ବା ଓଭାନ୍ ହେଉ, ଯେଉଁଥିରେ ହେଲେ ସେଟାକୁ ଫୁଟାଇ ଦେବେ। କିଛି ସମୟ ଫୁଟିଲା ପରେ ତାକୁ ଆଣି ପୁଣି ମକଚି ମକଚି ଦେଲେ ସେଇଟା ସବୁ ବାହାରିଯାଏ। ନଚେତ୍ ଆପଣ ଯଦି ନ ବାହାରିଲା, ତେବେ ଯଦି ଆପଣ ଗୋଟେ କାମ କରିବେ, ଗୋଟେ ଗୋଟେ କରି ତାକୁ କଟ୍ ପିସ୍ କରିଦେବେ। ଗୋଟେ ଗୋଟେ କରିକି ତାକୁ ଆଣି ଆପଣ ଯେକୌଣସି ଛୁରୀ ହେଉ କିମ୍ବା ଆମର ଗ୍ଲାସ୍ ପଛ ଯେଉଁଠି ଆମେ ପାଣି ପିଉଛନ୍ତି ଗ୍ଲାସ୍ର, ସେଇପଟରେ ବି ଆପଣ ରାମ୍ପି ଦେଲେ ସେ ସବୁ ବାହାରିଯିବ। ତେଣୁ ମୁଁ ସେଇଆ କହିଛି। ଏଇଟା ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରିଥାନ୍ତି, କିନ୍ତୁ ବହୁତ ବଡ଼ ହେଇଯିବ ବୋଲି ସେଥିପାଇଁ ଆପଣଙ୍କୁ ଦେଖାଉନି, ଦେଖେଇଲି ନାହିଁ। ତେଣୁ ସେଟା ହେଉଛି ତା'ର ଯେମିତି ପରିଷ୍କାର କରନ୍ତି, ସେଟା ପରିଷ୍କାର କରିନେବେ। ମୁଁ ଯେଉଁଟା କହିଲି, ସେଇଭଳି ଭାବରେ କଲେ ଆପଣ ପରିଷ୍କାର ଭଲ ଭାବରେ ସେ ପରିଷ୍କାର ହେଇଯିବ। ତାପରେ ଆଣି ମସଲା ଦେବେ। ମସଲାରେ ଆପଣ ଯଦି ଚାହିଁବେ, ମୁଁ ମସଲାରେ ଅଦା ରସୁଣ, 750 ଭଳିଆ ମୁଁ ପୁଣ୍ଟି ଆଣିଥିଲି। 750 ମାଂସରେ 2ଟା ରସୁଣ, 2ଟା ରସୁଣ କହିଲେ, ଦେଖନ୍ତୁ, ଏଇଭଳି ଛୋଟ ଛୋଟ 3ଟି ରସୁଣ ଦେବେ ଆଉ ଅଦା ଖଣ୍ଡେ, ଏଇଭଳି ଅଦା ଖଣ୍ଡେ ବି ଦେବେ। ଆଉ ତା ଦେହରେ ଯଦି ଆପଣ ଚାହିଁବେ, କଞ୍ଚା ଲଙ୍କା ଦେଇଦେବେ। ଯେତେବେଳେ ମସଲା ତିଆରି କରିବା, ବାଟିବା ପାଇଁ ହେଲେ କଞ୍ଚା ଲଙ୍କା ଦେଇଦେବେ। ନଚେତ ଆପଣ ଗୋଲମରିଚ ବି ପକାଇଦେଲେ ଆହୁରି ଭଲ। ଶୁଖିଲା ଲଙ୍କା ଆଜିକାଲି ତ ଦେହ ତ ଭଲ ରହୁନି, ପ୍ରାୟତଃ ଶୁଖିଲା ଲଙ୍କା ଖରାପ। ତେଣୁକରି ମୁଁ କଞ୍ଚା ଲଙ୍କା ଦେଇଛି, ବାଟିଛି, ଗ୍ରାଇଣ୍ଡିଙ୍ଗ କରିଛି କଞ୍ଚା ଲଙ୍କାରେ। ସେଇ ମସଲାରେ ମୁଁ ବିଶେଷ କରି କିଛି ଦେଇନି, ହଳଦୀ, କାଶ୍ମୀର ଚିଲି ଆଉ ଗରମ ମସଲା ଦେଇଛି। ମସଲାଟା ଆପଣ କଷିବେ। କଷି ସାରିଲା ପରେ ଏମିତି ପକାଇଦେବେ। ପକାଇ ଏମିତି ଘାଣ୍ଟିବେ। ମସଲା ଯେତେବେଳେ ଲାଲ ହେଇ ଆସିବ, ସେତେବେଳେ ଆପଣ ମାଂସଟିକୁ ପକାଇବେ। ମଝିରେ ମଝିରେ ଯଦି ଲାଗିଯିବ, ପାଣି ଟିକେ ଦେଇ ଦେଉଥିବେ, କାହିଁକିନା ଏ ପୁଣ୍ଟିଟା ବହୁତ ସମୟ ଧରି ସିଝିବ। ହଁ, ଆଉ ଗୋଟେ କଥା, ଆପଣ ଯେତେବେଳେ ତେଲ ଦେଉଛନ୍ତି, ମୁଁ ଆଗେ 750 ମାଂସରେ 50 ଗ୍ରାମ ସୋରିଷ ତେଲ ଦେଇଛି। 50 ଅଳ୍ପ ତେଲ ହେଲେ ଆମକୁ ମାଂସଟି ଭଲ ଖାଇବାକୁ ଭଲ ଲାଗେ। ତେଣୁ ଅଳ୍ପ ତେଲ ହେଲେ କଡ଼େଇରେ ତଳପଟେ ଲାଗିଯାଏ, କିନ୍ତୁ ଆପଣ ଯଦି ଚଲାଉଥିବେ, ଏମିତି ଟିକେ ଟିକେ ପାଣି ଦେଇଦେଲେ ବି ସେ ହେଇଯିବ। ତେଣୁ ଆକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ଏମିତି ଟିକେ ଦେଖି ଦେଉଥିବା, ଆସି ଚଲେଇ ଦେଉଥିବା, ନହେଲେ ଲାଗିଯିବ। ଧ୍ୟାନ ଦେବେ, ପୁଣ୍ଟିଟା ଯେତେବେଳେ ଅଧିକ କଷି ନେବେ, ସିଏ କ'ଣ ହେବ ନା ଫୁଟିବ। ତେଣୁ ଆପଣ ଡରିଯିବେନି, ସେ ସେ କଡ଼େଇ ଭିତରେ ହିଁ ଫୁଟିକି ରହିବ। ଆପଣମାନେ ଏଇଭଳି ଚଲେଇବେ। ଚଲେଇ ସାରିଲା ପରେ 25 ମିନିଟ୍ ପର୍ଯ୍ୟନ୍ତ ଆପଣ ସବୁ ଘୋଡ଼େଇକି ରଖୁଥିବେ। ମଝିରେ ମଝିରେ କାଢ଼ି ଦେଉଥିବେ, ପୁଣି ଥରେ ଏମିତି ଘାଣ୍ଟି ଦେଉଥିବେ। 25 ମିନିଟ୍ ପରେ ଏହା ହେଇଯିବ। ଆପଣଙ୍କୁ ମୁଁ 25 ମିନିଟ୍ ପରେ ହେଇଥିବା ରୋଷେଇକୁ ଦେଖେଇବି। ଦେଖନ୍ତୁ, ଇଏ ହେଇଗଲା ପରେ ଏଇଭଳିଆ ହେଇଯିବ। ଆକୁ ଆଉ ଟିକେ ଶୁଖିଲା କରିଦେବେ। ଆକୁ ଦୁଇ ତିନି ପ୍ରକାର କରିହୁଏ। ଗୋଟେ ହେଉଛି ଭଜା ଆଇଟମ୍ ବି କରିହୁଏ, ନଚେତ୍ ଚିକେନ୍ ଚଡ଼ଚଡ଼ି ବୋଲି ଗୋଟେ କହନ୍ତି କରିହୁଏ, ଏବଂ ନଚେତ୍ କଷା, ଯେଉଁଭଳି କଲେ ବି ଆପଣ କରିପାରିବେ। ଚଡ଼ଚଡ଼ି ପାଇଁ ଯେମିତି ଆମେ ପରିବା ପରିବା ତେଲରେ ଭାଜି ଦେଉଛନ୍ତି, ହଳଦୀ ଫଳଦୀ ପକାଉଛନ୍ତି, ସେମିତି କରିବା, କିନ୍ତୁ ଆକୁ ଟିକେ ପ୍ରଥମେ ପ୍ରେସରରେ ସିଝେଇବାକୁ ପଡ଼ିବ। ସେମିତି କଷା କଲେ ଯେଭଳି ଭାବରେ ଅନ୍ୟ ସବୁ ମାଂସ କଷା କରୁଛନ୍ତି, ସେଇଭଳି ଆକୁ କରିବା। ଆଉ ଟିକେ ଶୁଖିଲା କରିଦେବା ଆକୁ।